ଆଜ୍ଞା ରାଧାରାଣୀ ଲେଖୁଛନ୍ତି ପତ୍ର। କ'ଣ ଲେଖିଲେ ଆଜ୍ଞା? ଆସନ୍ତୁ ଯିବା ଭକ୍ତ ଚରଣ ଦାସ, କାବ୍ୟ ହେଲା ମଥୁରା ମଙ୍ଗଳ। ଶୁଣିବା ପଦଟି। ଏମାନଙ୍କ ଦଣ୍ଡ ଯେତେ ବଡ଼ ତାହା ଆପଣେ ଜାଣନ୍ତି ଗୋବିନ୍ଦ, ଆପଣେ ଜାଣନ୍ତି ଗୋବିନ୍ଦ ଗୋବିନ୍ଦ, ଆପଣେ ଜାଣନ୍ତି ଗୋବିନ୍ଦ। ତିଳେ କବି ପତିମାନଙ୍କୁ ସମ୍ଭାଳି ରଖିଛ ବୃନ୍ଦାବନ ଚନ୍ଦ୍ର, କେବେ ସେ ବେସେ ଆହାଏ ଲେଉଟିଲେ କିସ କରିବୁ, ଆହାଏ ଲେଉଟିଲେ କିସ କରିବୁ, କେ ଅବା ରଖିବ ରକ୍ଷ ଗୋପୀଙ୍କୁ, କେ ଅବା ରଖିବ ଗୋପୀକୁ, ନିରେଖ ହୋଇ ପ୍ରାଣ ଦେବୁ ଏବେ ସେ ତେଡ଼େ କ ଗରିବା କହିବୁ ଏବେ ସେ ଆହା ଏବେ ସେ ଲେଉଟିଲେ କିସ କରିବୁ। ଗୋପୀମାନେ ବସିଛନ୍ତି ରାଧାରାଣୀ ଲେଖିଲେ, ଲେଖା ହେଇ ଚାଲିଛି ପତ୍ର। ପ୍ରଥମରେ ଆଗେ ମୋହନ ପାଦରେ ପ୍ରଣାମ। ହେ ମୋହନ, ତୁମେ ଯେତେବେଳେ ଆମ ବୃନ୍ଦାବନରେ ଥିଲ ସେତେବେଳେ ଷଣ୍ଢା ଶକଟା ବକା ଅଘା ତୃଣାବର୍ତ୍ତ ଜାମଳାର୍ଜୁନ କେତେ କେତେ ରାକ୍ଷସମାନେ ସବୁ ଆସିଲେ, ଗୋପପୁର ଉପରେ ବୃନ୍ଦାବନରେ କେତେ କେତେ ବିପଦ ସୃଷ୍ଟି କଲେ, ତମେ ଥିଲ ବୋଲି ସିନା ଏ ବିପଦ ଗୁଡ଼ାକୁ ତମେ ହଟେଇ ଦେଲ। କିନ୍ତୁ ହେ ମୋହନ, ଆମେ ଏବେ ଭାବୁଛୁ ଯଦି ସେମାନେ ପୁଣି ଥରେ ଲେଉଟିବେ କିଏ ରକ୍ଷା କରିବ ଆମକୁ? ସାତ ଦିନ କାଳ ଦେବରାଜ ଇନ୍ଦ୍ର ବୃଷ୍ଟି କଲେ ଗୋପ ଉପରେ। ମୋହନ, ଗୋବର୍ଦ୍ଧନ ପର୍ବତ ଧାରଣ କରି ତମେ ହିଁ ଆମକୁ ରକ୍ଷା କଲ, କିଏ ରଖିବ ଆମକୁ? ଏ ରାକ୍ଷସ ମାନଙ୍କ ଦୃଷ୍ଟିରୁ ଆମକୁ କିଏ ରକ୍ଷା କରିବ, କିଏ ବଞ୍ଚେଇବ? ଆଉ ତାପରେ ମଧ୍ୟ ହେ ମୋହନ, ତମ ଛଡ଼ା ତ ଆମର ଆଉ କେହି ନାହାନ୍ତି ନା, ଆମ ଗତି କେହି ନାହାନ୍ତି, ଆମ ମୁକ୍ତି କେହି ନାହାନ୍ତି, ତମେ ହିଁ ଆମ ଗତି ମୁକ୍ତିଦାତା, ତମେ ହେଉଛ ଚରାଚର ଚିନ୍ତାମଣି। ରାଧାରାଣୀ ଲେଖୁଛନ୍ତି ପତ୍ର ଆଜ୍ଞା, ଲେଖା ଚାଲିଛି ପତ୍ର, ଗୋପୀମାନେ ବସିକି ପତ୍ର ପଢ଼ୁଛନ୍ତି। ରାଧାରାଣୀ ଲେଖୁଛନ୍ତି, ଏ ଯେଉଁ ପତ୍ର ଲେଖା ଯେଉଁ ଜିନିଷଟା, ଏଇଟା ଆଗକାଳରେ ବହୁଳ ଭାବରେ ଥିଲା, ସମସ୍ତେ ସମସ୍ତଙ୍କ ପାଖକୁ ପତ୍ର ଲେଖୁଥିଲେ, ଚିଠି ଲେଖୁଥିଲେ। ଆଉ ଚିଠି ଲେଖିବାର ଯେଉଁ ମଜାଟା, ଯେଉଁ ସଉକଟା ଆଜ୍ଞା, ଯେଉଁମାନେ ଅନୁଭବୀ ସେମାନେ କହିବେ। ବର୍ତ୍ତମାନ ଯେତିକି ଅନୁଭବୀ ଅଛନ୍ତି ଆଜ୍ଞା, ଯେଉଁମାନେ ବର୍ତ୍ତମାନ ବାର୍ଦ୍ଧକ୍ୟର ପାହାଚରେ, ପ୍ରଥମ ପାହାଚରେ ପହଞ୍ଚିଛନ୍ତି କିମ୍ବା ବୁଢ଼ା ହେଇଯିବେଣି, ତାଙ୍କୁ ଯଦି ମନେ ପକେଇକି ଆପଣମାନେ ପଚାରିବେ ଛୁଆଦିନେ ତମେ ଯାହାକୁ ଭଲ ପାଉଥିଲ କେମିତି ଚିଠି ଲେଖୁଥିଲ, ସେମାନେ ଚିଠି ଲେଖନ୍ତି କେମିତି ଆଜ୍ଞା? ଗୋଟେ ଧାଡ଼ି ଚିଠି ଲେଖିବେ, ଅଧଘଣ୍ଟେ ବସିକି ଭାବିବେ ଆରପଟ ଧାଡ଼ିଟା ଲେଖିବି ନା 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 ଏଇଟା ଆଉ ଗୋଟେ କ'ଣ କରିକି ଲେଖିବି ଏଠି ଆଜ୍ଞା, କେତେ ଭାବନା ମୁଣ୍ଡକୁ ଆସେ। ଯିଏ ବାସ୍ତବରେ ପ୍ରେମିକ ହେଇଥିବ ଚିଠି କେମିତି ଲେଖାଯାଏ ସିଏ ଜାଣିଛି। ହଁ, ରାଧାରାଣୀ ଲେଖୁଛନ୍ତି ପତ୍ର ତାଙ୍କ ପ୍ରାଣପ୍ରିୟ ମୋହନଙ୍କ ପାଖକୁ। ସବୁ ଗୋପୀମାନେ ମଧ୍ୟ ସାଥ ଦେଉଛନ୍ତି, ସାଙ୍ଗରେ ଅଛନ୍ତି, ପତ୍ର ଲେଖା ଚାଲିଛି। କ'ଣ ଲେଖିଲେ ଆଜ୍ଞା? ଆଉ ଗୋଟେ ପଦ ଆସିବା। ତୁମ୍ଭେ ଗଲା ଦିନୁ ଯାହା ହୋଇଲାଣି ତାହା ଜାଣନ୍ତି ନାହିଁ କେହି, ତୁମ୍ଭ ବି ନାତିନି ଲୋ
ମୋରେ କେ ଅଛି ଜାଣିବାକୁ ନନ୍ଦ କହ୍ନାଇ ଆହେ ଏଣିକି ଥରେ ବି ଯେ ହେବା ଏଠିକି ଆହେ ଏଣିକି ଥରେ ବି ଯେ ହେବା ଏଠିକି ଛାମୁରେ ତୁମ୍ଭର ବସି ଶୁଣାଇବୁ ଛାମୁରେ ତୁମ୍ଭର ବସି ଶୁଣାଇବୁ ଦୁଃଖ ରତ୍ନାକର ପୋଥିକି ଆହେ ଏଣିକି ଥରେ ବି ଯେ ହେବା ଏଠିକି ଚିଠି କ'ଣ ଲେଖା ହେଲା ତୁମ୍ଭେ ଗଲା ଦିନୁ ଯାହା ହୋଇଲାଣି ତାହା ଜାଣନ୍ତି ନାହିଁ କେହି ମୋହନ ତୁମେ ଚାଲିଗଲା ଦିନଠୁ ଗୋପପୁରରେ କ'ଣ ହଉଛି ଏକଥା କେହି ଜାଣନ୍ତିନି ତମେ ବି ଜାଣିନ ତମେ ତ ଚାଲିଗଲ ଜାଣିବ କୁଆଡ଼ୁ ଆଜ୍ଞା କ'ଣ କ'ଣ ହେଇଛି କି କୃଷ୍ଣ ଗଲା ଦିନଠୁ ମନେ ପକାଉନାହାନ୍ତି ଆଜ୍ଞା ରାଧାରାଣୀ କହୁଛନ୍ତି କ'ଣ ନ ହେଇଛି କହ ଶ୍ୟାମ ବିନେ ଗୋପପୁରେ କଦମ୍ବ ଫୁଟେ ନା ଶ୍ୟାମ ବିନେ ଯମୁନାରେ ଉଜାଣି ଉଠେ ନା ଗୋବିନ୍ଦ ବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ ତମ ବିନା ଆଉ କଦମ୍ବ ଫୁଟୁନି ମୋହନ ତମ ବିନା ଆଉ ଯମୁନାରେ ଉଜାଣି ବହୁନି ଏ ମୋହନ ଶ୍ୟାମ ବିନା ମୟୂରର ନୃତ୍ୟ ମନେ ନାହିଁ ଶ୍ୟାମ ବିନା କେହି କାହା ସୁଖ ଦେଖେ ନାହିଁ ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ଶ୍ୟାମ ନନ୍ଦନ ପ୍ରଭୁ ହେ ପରମାନନ୍ଦ କଦମ୍ବ ଫୁଟୁନି ମୟୂର ନାଚୁନି ଆଉ କ'ଣ ହଉଛି ଜାଣିଛ ଶ୍ୟାମ ବିନା ଗୋପପୁରେ କୋଇଲି ଗାଏ ନା ଶ୍ୟାମ ବିନେ ଗୋପପୁରୁ ବସନ୍ତ ଫେରେ ନା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ ନନ୍ଦନ ପ୍ରଭୁ ହେ ପରମାନନ୍ଦ ଚିଠି ଲେଖା ଚାଲିଛି ଆଜ୍ଞା ରାଧାରାଣୀ ବାପା ମା ମାନେ ରାଧାରାଣୀ ଚିଠି ଲେଖା ହଉଛି ସିନା ଲେଖୁଛନ୍ତି ଚିଠି ଆଖିରୁ ଧାର ଧାର ଲୁହ ବହୁଛି ରାଧାରାଣୀଙ୍କର ଚିଠି ଲେଖା ଚାଲିଛି ଗୋପୀମାନେ କହୁଛନ୍ତି ଆଲୋ ରାଧା ତୁ ତ ଲେଖୁଛୁ କମ କାନ୍ଦୁଛୁ ଅଧିକ ରାଧା କହିଲେ ନାଇଁ ମୁଁ କ'ଣ କାନ୍ଦୁଛି କହିଲା ତୁ କହୁ ତୁ ଆଖିରେ ଲୁହ ରାଧାରାଣୀ କହିଲେ ନାଇଁ ରେ ଗୋପୀମାନେ ମୋ ଆଖିରେ ଲୁହ ନାହିଁ ଆରେ ମୁଁ ତ ପତ୍ର ଲେଖୁଛି ନା ମୋ ଆଖିରୁ ଯଦି ଲୁହ ପଡ଼ିବ ଏ ପତ୍ର ଚିଠିଟା ଭିଜିଯିବନି ମୁଁ ମୁଁ କାନ୍ଦୁନି ପରା ମୋ ଆଖିରୁ ଲୁହ ନାହିଁ ଆଖି ଲୁହଟା ଆଜ୍ଞା ମଣିଷ ଦେଖନ୍ତି କାହିଁ କହିଲେ ଆଜ୍ଞା ଏମିତିଆ ଗୋଟେ ଲୁହ ତାକୁ କେହି ଦେଖିପାରନ୍ତିନି କୋଉଟା ବନ ପୋଡ଼ି ଗଲେ ସିନା ଜଗତ ଜାଣିବ ମନ ପୋଡ଼ି ଗଲେ କହ କିଏ ବା ଜାଣିବ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ
नंदर नंदन प्रभु हे परमानंद। बन पड़गले जगत निहाटा को देखि जानिबे बनटा पड़ जाउची। मन पड़गले किए जानिबे आज्ञा राधा लेखुचंती पत्र काउ कौन लेखिले पोथी ओपरे तालपत्र पोथी ओपरे लेखनीटा थोइले लेखा आरंभ हबो। किंतु राधाराणी को मने मने भावुचंती मोहन तम पाख को मु जहाँ लेखुची एगुड़ाक लेखुची गोपी मानक मोपाई मु लेखुनी कारण मो हृदय रूपक खातारे तमे केबेठू लेखि सारिछ आउ से लेखा केबे भी लिभिबनी से लेखा मोहन केबे भी लिभिबनी। आ ये गोपी मानक कथार पड़ी मुझे तुम पाखक चिठी दौची मोर दबार नथिला मोर से भाग नबार नथिला कारण मु समस्त मुझे अलग जिते गोपी माने अच्छा ए मोहन तुम निजे कहल कहापाई तुम पगल हुओ ये चंद्रावली ना ये ललितापाई ना विशाखापाई ना तुंगभद्रापाई कहापाई तुम पगल हुओ कहापाई वंशी तुम वंशी कहा ना रे बाजे आ तुम जो ठिया होते तुम हृदय गार हो कि किए थाए तुम्हें जोबले वंशी बजाऊ थम कांधरे मुंड दे तुम वंशी स्वर्ण को मुमती कान डेरी थाए कि सुंदर भाव में तुम वंशी बजाऊ था तुम बिना आउ कौन वंशी बाजब ए ना कदम्ब फुटब ना मयूर नाचब ना कोईली बोबेब कही करेनि कि लेखा चली राधाराणी आउ कौन लिखिले आज्ञा मथुरा मंगल भक्त चरण दास आसतु गोटे पद अशन विषत हीन अंगर छोट कहलाणी अंगर छोट कहलाणी अंगर अंगर छोट कहलाणी अंगर ताटंक हार भार सहीन पारु ताटंक हार भार सहीन पारु कुंभ अभावरु नगर कृष्ण हे कृष्ण हे कृष्ण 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 हे आहे कृष्ण हे आहे कृष्ण हे बचाओ जमुना जड़कु आहे कृष्ण हे आहे कृष्ण हे न जाओ जमुना जल को जेबे जाऊ तेबे नेत्र बुझि थाऊ जेबे जाऊ तेबे नेत्र बुझि थाऊ न चाहू कदम्ब मूल को कृष्ण हे कृष्ण हे न जाऊ कदम्ब मूल को आहे कृष्ण हे आहे कृष्ण हे न जाऊ कदम्ब मूल को हे कृष्ण तमें गला पर आमे आउ जमुना नदी को कौन सी गोपी माने जल आनिबाकु जाऊ नाहू। गोपी माने लिखिचंती पत्र कारण जदि आमे जमुना जल को जीवू ये जमुना कूल रे ठिया हेला मात्रे तम कथा तम भाव तम छवि तम रूप तम मुह ये सबू आमको देखा पड़ो जदि जमुना जल को आमे जीवू एतिपाई आमे जमुना जाऊनु पानी आनिबा पाई ए आ गोटे कथा कृष्ण जानिछो लेखा चली आमे जदिबा जमुना को केबे पानी पाई जाऊ जमुना नदीर कूल रे होउछि कदम्ब वृक्ष
ଆମେ ପାଣି ଆଣିବୁ ସିନା, କିନ୍ତୁ କଦମ୍ବ ବୃକ୍ଷକୁ କେହି ଆଡ଼ ଆଖିରେ ବି ଚାହିଁବୁନି। କାହିଁକି ଜାଣିଛ? ଏ କଦମ୍ବ ବୃକ୍ଷକୁ ଦେଖିଲେ ଆମର ଖାଲି କଳା କାନୁ କଥା ମନରେ ପଡ଼ିବ। କାହିଁକି ନା, ଏଇ କଦମ୍ବ ବୃକ୍ଷ ସାକ୍ଷୀ ଅଛି ହେ ମୋହନ। ଏଇ କଦମ୍ବ ବୃକ୍ଷ 16,000 ଗୋପୀଙ୍କର ଶାଢ଼ୀ ଲୁଗାକୁ ନେଇ ତମେ ଏଇ କଦମ୍ବ ବୃକ୍ଷରେ ବାନ୍ଧିଥିଲ। ଏଇ କଦମ୍ବ ବୃକ୍ଷ ସାକ୍ଷୀ ଅଛି ମୋହନ। କେତେ କ୍ରୀଡ଼ା, କେତେ କେଳି ଆମେ କରିଛନ୍ତି ଏଇ କଦମ୍ବ ବୃକ୍ଷ ମୂଳରେ। ଆଜ୍ଞା, କେଳି କଦମ୍ବ ଲତାର କୋଳେ କି ଶ୍ୟାମଳ ତାର, ତେଜସେ ରବି ସୂତାର ତୀରେ। ଓଡ଼ିଶୀ କହିନି ଆଜ୍ଞା, ଆମେ କଦମ୍ବ ମୂଳକୁ କେହି ଚାହୁଁନା। ଯମୁନା ବି ପାଣି ପାଇଁ ବେଶୀ ଆସୁନୁ ଶ୍ୟାମନାଗର, ଆମେ ଆସୁନୁ। ଲେଖା ଚାଲିଛି, ପତ୍ର ଲେଖା ଚାଲିଛି। ଏ ବାପା ମା ମାନେ, ଭାବଟା କେମିତିଆ ଜିନିଷ ଯଦି ବୁଝିବାର ଅଛି ତାହେଲେ ଗୋପୀମାନଙ୍କୁ ପଚାରନ୍ତୁ କେମିତି ଦୃଢ଼ ଭାବରେ ଭଗବାନଙ୍କୁ ପାଇବାକୁ ହୁଏ। ଧ୍ରୁବ ପ୍ରହ୍ଲାଦକୁ ପଚାରନ୍ତୁ କେମିତି ବାତ୍ସଲ୍ୟ ସ୍ନେହ ଦ୍ୱାରା ଭଗବାନଙ୍କୁ ବନ୍ଧନରେ ବନ୍ଧା ଯାଇପାରେ। ମା ଯଶୋଦାଙ୍କୁ ପଚାରନ୍ତୁ ଆଉ କେମିତି ଶତ୍ରୁ ଭାବରେ ଭଗବାନଙ୍କୁ ପାଇ ମଧ୍ୟ ନିଜକୁ ମୋକ୍ଷର ମାର୍ଗରେ ମାର୍ଗି କରାଯାଇପାରେ। ଏ କଥା କଂସକୁ ପଚାରନ୍ତୁ। ହେ ବାପା ମାନେ, ଭକ୍ତି ଭାବର ଯଦି ସମ୍ପୂର୍ଣ୍ଣ ଗଙ୍ଗା ଧାରା କେଉଁଠି ପ୍ରବାହିତ ହେଉଥାଏ ତାହେଲେ ସିଏ ହେଉଛି ଗୋପୀମାନଙ୍କର ହୃଦୟ। ଭକ୍ତିର ଗଙ୍ଗା, ଭକ୍ତିର ମନ୍ଦାକିନୀ ପ୍ରବାହିତ ହେଉଥାଏ ସବୁବେଳେ। ପତ୍ର ଲେଖା ଚାଲିଛି ଆଜ୍ଞା। କ'ଣ କ'ଣ ପତ୍ର ଲେଖୁଛନ୍ତି ଗୋପୀମାନେ? କ'ଣ କ'ଣ ଆଉ ଲେଖିଲେ? ଇଏ ଚିଠିରେ ଏମିତି କ'ଣ ଲେଖା ଚାଲିଛି? ଯୋଉ ଚିଠି ଯିବ କୃଷ୍ଣଙ୍କ ପାଖକୁ ଆଉ ନେଇକି ଯିବ ଉଦ୍ଧବ। ଆସିଛି ନା ଉଦ୍ଧବ ଗୋପପୁର? ଯିବା ବେଳ ହେଇଗଲାଣି, ରଥ ସଜଡ଼ା ହେଲାଣି। ଏଣେ ନନ୍ଦ ରାଜା ତାଙ୍କ ରଥରେ ବିଭିନ୍ନ ପ୍ରକାର ଜିନିଷ ଆଣିକି ରଖୁଛନ୍ତି। ଇଏ ଉଦ୍ଧବ ଗଲେ ମୋ ପୁଅକୁ ନେଇକି ଜିନିଷ ତକ ଦବ। ମା ଯଶୋଦା ତାର ମୟୂର ପୁଚ୍ଛଟିଏ ଦେଇକି ଘର କୋଣରେ ବସିକି କାନ୍ଦୁଛି। ଯଶୋଦା ରାଣୀଙ୍କ ଆଖିରୁ ଲୁହଧାର ବନ୍ଦ ହଉନି ଆଜ୍ଞା। ମା କେମିତି ହବା ଦରକାର ବୁଝନା ଯଶୋଦା ପାଖରୁ, କେମିତି ସ୍ନେହ ଦିଏ ମା। ଏଣେ ଗୋପୀମାନେ ରାଧାରାଣୀଙ୍କୁ ପାଖରେ ଧରି, ଏଣେ ଗୋପୀମାନେ କହୁଛନ୍ତି, ଏ ରାଧା, ଉଦ୍ଧବ ଯଦି ପଳେଇବ ଆମେ କାହା ହାତରେ ଚିଠି ଦବା? ତୁ ଟିକେ ବେଗେ ଲେଖୁନୁ। ଲେଖି ଚାଲିଛନ୍ତି ରାଧାରାଣୀ, ହେ ଶ୍ୟାମ, ହେ ମୋହନ, ଆମେ ଆଉ ଯମୁନା କୂଳକୁ ଯାଉନୁ, କଦମ୍ବ ବୃକ୍ଷକୁ ଅନଉନୁ। ଖାଲି ସେତିକି ନୁହଁ, ମୁଁ ନୁହଁ କିଏ, ଗୋପୀମାନେ କେହି ନୁହଁ। ଯଦି ବା କେଉଁଠି କୌଣସି ସମୟରେ କୋଇଲିଟା ଥରେ ରାବ ଦେଇଦେଉଛି ନା, ଆମେ ସବୁ ଗୋପୀମାନେ କୋଇଲିକି ଅନେଇକି କହୁଛୁ, ଏ କୋଇଲି, ତୁ କାହିଁକି ରାବ ଦେଉଛୁ? ତୁ ରାବ ଦେଲେ ଆମର କିଛି ହବନି, କାହିଁ କହିଲୁ? ତୋ ରାବ ଶୁଣିବା ପରେ ଯଦି କାହା କଥା ଆମର ମନେ ପଡ଼ନ୍ତା, ସିଏ ତ ନାହିଁ ନା। ତାପରେ କୋଇଲି, ତୁ ଦେଖିବାକୁ କଳା, ଆମ ମୋହନ ଦେଖିବାକୁ କଳା, ତୁ ତ ତା ସାଙ୍ଗ ନା। ଯେତେବେଳେ ତୋ ସାଙ୍ଗଟା ଏଠି ନାହିଁ, ତୁ ପଞ୍ଚମ ତାନରେ ଗାଉଛୁ କାହିଁକି? ସେ ଗୀତକୁ ଶୁଣିବ କିଏ ଲୋ କୋଇଲି? ଆଉ ତୋ ଗୀତ ଶୁଣିଲେ ଆମକୁ କଷ୍ଟ ହେଉଛି, ପଛକେ ଆନନ୍ଦ ଦଉନି, ଆମେ ଆନନ୍ଦ ହେଇପାରୁନୁ ତୋ ଗୀତ ଶୁଣି, ଆମକୁ କଷ୍ଟ ହେଉଛି। କୋଇଲି କି କହନ୍ତି ଏମାନେ ଗୋପୀମାନେ କାହିଁକି ଜାଣିଛନ୍ତି ଆଜ୍ଞା? କୋଇଲିର ଗୀତଟି ମଧୁର, କୋଇଲିର ସ୍ୱର ମଧୁର, କିନ୍ତୁ ଯେତେବେଳେ ଏମାନେ ଶୁଣନ୍ତି କୋଇଲିର ଭାଷା, ବିଶେଷ ଭାବରେ ଆଜ୍ଞା ବସନ୍ତ ଋତୁରେ କୋଇଲି ରାବ ଦିଏ, ବସନ୍ତ ଋତୁରେ। ସ୍ୱପ୍ନ କଥା ରେକି ଘଟଇ ଫଳ, ଅବସନ୍ତେ କି ରାବଇ କୋକିଳ।
ଯେତେ ସ୍ୱପ୍ନ ଦେଖିବେ ଆଜ୍ଞା, ସେ ସବୁ ସ୍ୱପ୍ନ ଗୁଡ଼ା କ'ଣ ସତ ହୁଏ ନା? ବସନ୍ତ ନଥିଲା ବେଳେ କେବେ କୋଇଲି ରାବ ଦିଏ, କିନ୍ତୁ ଯଦି ବା କୌଣସି ଅକସ୍ମାତ୍ କୌଣସି କୋଇଲି ମଧୁର ସ୍ୱରରେ ଗାଇ ଦେଲା, ଗୋପୀମାନେ କହନ୍ତି କୋଇଲି ତୁ ଗାନି, ଆଉ ଶ୍ୟାମ ନାହିଁ କୋକିଳର ସ୍ୱନ ମଧ୍ୟ ନାହିଁ, ଯେଉଁଠି ଆମ ଶ୍ୟାମ ସେଇଠି କୋଇଲିର ସ୍ୱନ ଥିଲେ ସିନା ମଧୁର ହବ। ବସ୍ତ୍ରହୀନ ମଳଙ୍କାର ଘୃତହୀନଞ୍ଚ ଭୋଜନମ ସ୍ତନହୀନ ଚ ଜାନାରୀ ବିଦ୍ୟାହୀନମ ଚ ଜୀବନମ। ବସ୍ତ୍ରହୀନ ମଳଙ୍କାର ଘୃତହୀନଞ୍ଚ ଭୋଜନମ। ହେ ମୋହନ, ଉଲଗ୍ନା ନାରୀକୁ ଅଳଙ୍କାର ପିନ୍ଧିଲେ ଯେମିତି ସୁନ୍ଦର ଦିଶେ ନା, ବିନା ବସ୍ତ୍ରରେ ଆମେ ସବୁ ଉଲଗ୍ନା ନାରୀ, ତମେ ହଉଛ ଆମର ବସ୍ତ୍ର। ଆମେ ସବୁ ଗୋପୀମାନେ ହଉଛୁ ଭାତ ମୁଗ ଡାଲି ଶାଗ ଭଜା ଆଳୁ ବାଇଗଣ ଭଜା ମୋହନ କଦଳୀ ପତ୍ର, ତମେ ହଉଛ ଖାଣ୍ଟି ଗୁଆ ଘିଅ। ତମେ ତ ଆମର ସବୁ। ଚିଠି ଲେଖା ଚାଲିଛି ଆଜ୍ଞା, ଆଉ କ'ଣ ଲେଖାଗଲା? ଆଗକୁ ଆହୁରି ଅନେକ ବଢ଼ିଆ କଥା ଲେଖା ହେଇଛି ଆଜ୍ଞା। କ'ଣ ଲେଖା ହେଇଛି ଆଉ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର, ଜୟ କଂସରି ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦୈତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ। ଗୁରୁ ଗୋବିନ୍ଦାୟ ନମଃ।